Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ମଧ୍ୟ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍ ଡିସ୍କସ୍ କରିବା, ଟପ୍ 30 ଏମ୍ସିକ୍ୟୁଜ୍, ଯେଉଁଟା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ ରହିଛି। ତାହେଲେ ବହୁତ ସାରା କ୍ଲାସ୍ ଆମେ ଅଲରେଡ଼ି କରିସାରିଛେ। ଆପଣଙ୍କର ଡେଲି ଆପଣଙ୍କୁ ଟେଷ୍ଟ ମିଳୁଛି, ପ୍ଲେଲିଷ୍ଟ ଆପଣଙ୍କର ଡେଲି ଅପଡେଟ୍ ହେଇଯାଉଛି। ତ both paper 1 and paper 2ର playlist ଯଦି ଆପଣମାନେ ଦେଖିନାହାନ୍ତି, ସିଲାବସ୍ ୱାଇଜ୍ ଆପଣଙ୍କର ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି। ତା ସହିତ ଆପଣଙ୍କୁ କମେଣ୍ଟ ବକ୍ସରେ ମଧ୍ୟ ଲିଙ୍କ୍ ଦେଇ ଦିଆଯାଉଛି ସବୁଯାକ ସିଲାବସ୍ ୱାଇଜ୍ ପ୍ଲେଲିଷ୍ଟର। ଯଦି ଆପଣ ଭିଜିଟ୍ କରିନାହାନ୍ତି, ତାହେଲେ ଦେଖିଦିଅନ୍ତୁ। ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ ବହୁତ। ଆପଣଙ୍କର ପିଲା ଓଡ଼ିଶା ଇ କ୍ଲାସେସ୍ରୁ ପ୍ରତ୍ୟେକ ବର୍ଷ ଓଟେଟ୍ କ୍ଲିୟର କରି ଆସୁଛନ୍ତି, ଆପଣମାନେ ମଧ୍ୟ କରିବେ। ଠିକ୍ ହେଲା? ନିହାତି ଭାବରେ ରିଭିଜନ୍ ପାଇଁ ଆପଣ ଥରେଟିଏ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ନିହାତି ଭାବରେ ଆପଣଙ୍କୁ ଲାଗିବ, କନଫିଡେନ୍ସ ଆସିବ କି ଆମେ ସଫଳତା ପାଇପାରିବୁ ବୋଲି। ଠିକ୍ ହେଲା, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ କାର୍ଯ୍ୟ ନୁହେଁ? ଜ୍ଞାନ ଅର୍ଜନ କରିବା, ଓଜନ ବଢ଼ିବା, ଚିନ୍ତା କରିବା, କଳ୍ପନା କରିବା। ବହୁତ ସିମ୍ପଲ୍ ଅଛି। 1 ନମ୍ବର ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ ଜଣାନ୍ତୁ। ମାନସିକ କାର୍ଯ୍ୟ ନୁହେଁ। ଓଜନ ବଢ଼ିବା ଗୋଟେ ମାନସିକ କାର୍ଯ୍ୟ ନୁହେଁ, ହେଲା? ଏଇଟା ହେଉଛି ବୃଦ୍ଧିର ଗୋଟେ ପାର୍ଟ, ଏଇଟା ହେଉଛି ଫିଜିକାଲ, ଯାହାକୁ ଆମେ ପରିମାଣାତ୍ମକ ବୋଲି କହିଥାଉ। ଠିକ୍ ହେଲା? ଜ୍ଞାନ ଅର୍ଜନ, ଚିନ୍ତା ଶକ୍ତି, କଳ୍ପନା ଶକ୍ତି ଆପଣଙ୍କର ମାନସିକ କାର୍ଯ୍ୟ ହେଇଯିବ। ଆପଣଙ୍କର ଓଜନ ବଢ଼ିବାଟା ମାନସିକ କାର୍ଯ୍ୟ ନୁହେଁ। ଶିଶୁର ମାନସିକ ଚାପ ଭାର ଲାଘବ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପାୟ ନୁହେଁ? ଠିକ୍ ହେଲା? କେଉଁ ଉପାୟରେ ଆପଣ ପିଲାର ଯେଉଁ ଚାପ ଭାର ଅଛି, ତାକୁ ଆପଣ କମେଇ ପାରିବେ ନାହିଁ ଦେଇଛି। ଠିକ୍ ହେଲା? ସହନଶୀଳତା ଶିକ୍ଷା, ଅକୃତ କାର୍ଯ୍ୟ ପାଇଁ ଦାୟୀ କରିବା, ଶିଶୁଙ୍କର ଆତ୍ମବିଶ୍ୱାସ ବଢ଼ାଇବା, ପିଲାଙ୍କୁ ଅନ୍ୟ ପିଲା ସହିତ ତୁଳନା କରିବା। ଠିକ୍ ହେଲା? ଶିଶୁର ମାନସିକ ଚାପକୁ କେଉଁଥିରେ ଆପଣ ଲାଘବ କରିପାରିବେ ନାହିଁ? ଦେଖନ୍ତୁ, ଆପଣଙ୍କର ସହନଶୀଳତା ଶିକ୍ଷା ପିଲାକୁ ଦେବା ବହୁତ ବଢ଼ିଆ, ପଜିଟିଭ୍ ଅଛି। ଶିଶୁର ଆତ୍ମବିଶ୍ୱାସ ବଢ଼ାଇବା, ଏଇଟା ମଧ୍ୟ ବହୁତ ଭଲ। ଠିକ୍ ହେଲା? ଇଏ ଦୁଇଟା ଅପସନ୍ ଆପଣଙ୍କର ହେବନି, ଯେହେତୁ ପଜିଟିଭ୍ ଅଛି। ନେଗେଟିଭ୍ ଅପସନ୍ ଆପଣଙ୍କର ଦେଖନ୍ତୁ, ଅକୃତ କାର୍ଯ୍ୟ ପାଇଁ ଦାୟୀ କରିବା, ଆଉ ଗୋଟେ ହେଲା ପିଲାଙ୍କୁ ଅନ୍ୟ ପିଲା ସହ ତୁଳନା କରିବା। ଦେଖନ୍ତୁ, ଏଇ ଯେଉଁ ତୁଳନା କରିବା ମଧ୍ୟ ଗୋଟେ ନେଗେଟିଭ୍ ଜିନିଷ, ଯାହାଦ୍ୱାରା ପିଲାକୁ ଈର୍ଷା ହୁଏ ଆଉ ସେଇଟା ହେଉଛି ଗୋଟେ ନକାରାତ୍ମକ ଆବେଗ। ବୁଝୁଛନ୍ତି? ତେଣୁ ଏଠି ଆମକୁ ଦେଇଛି କ'ଣ? କ୍ୱେଶ୍ଚିନ୍ ଅନୁଯାୟୀ ଯଦି ଦେଖିବା, ମାନସିକ ଚାପକୁ ଆମେ ତାକୁ ଲାଘବ କରିବାକୁ ଚାହୁଁଛେ। ତାହେଲେ ଯଦି ଆମେ ଅକୃତ କାର୍ଯ୍ୟ ପାଇଁ ତାକୁ ଖାଲି ଦାୟୀ କରିବା, ତାହେଲେ ତା'ର ମାନସିକ ଯେଉଁ ଚାପ ଅଛି, ସେଇଟା ଲାଘବ ହେବ ନାହିଁ। ତ ବେଷ୍ଟ ଅପସନ୍ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ। ଠିକ୍ ହେଲା? ଆପଣ ତାକୁ ମୋଟିଭେଟ୍ କରିବେ। ବାରମ୍ବାର ହେଲା ଅକୃତ କାର୍ଯ୍ୟ ପାଇଁ ଦାୟୀ କଲେ ତା'ର ମନୋବଳ ଭାଙ୍ଗିଯିବ। ଠିକ୍ ହେଲା? ନେକ୍ସଟ କ୍ୱେଶ୍ଚିନ୍, ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କର ବୁଦ୍ଧ୍ୟାଙ୍କ କେତେ? ବେଶୀ ବୁଦ୍ଧି 110ରୁ 120, 120ରୁ 140, 90ରୁ 110, 140ରୁ ଅଧିକ। କ'ଣ ହେବ ଆନ୍ସର୍? କମେଣ୍ଟ ବକ୍ସରେ ଜଣାନ୍ତୁ। ବେଶୀ ବୁଦ୍ଧି ପଚାରିଛି, ତାହେଲେ ଉତ୍ତର ହେଇଯିବ ଆପଣଙ୍କର 110ରୁ 120। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଆପଣଙ୍କର ଯଦି ଦେଇଥିବ ହେଲା 140ରୁ ଅଧିକ କିମ୍ବା 130ରୁ ଅଧିକ, ଆପଣ ସେଠି ପ୍ରତିଭାଶାଳୀ ସହିତ ଯିବେ। ଠିକ୍ ହେଲା? ମେଧାବୀ, ପ୍ରତିଭାଶାଳୀ ହେଇଯିବ 140ରୁ ଅଧିକ। ଆଉ 90ରୁ 110 ଭିତରେ ରହିଲେ ତାକୁ ଆମେ ସାଧାରଣ ବୁଦ୍ଧି ବୋଲି କହିବା। ଠିକ୍ ହେଲା? ଯେହେତୁ ବେଶୀ ବୁଦ୍ଧି ଦେଇଛି, 110ରୁ 120, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଡେଲି ବେସିସ୍ରେ ଆପଣଙ୍କର ତିନି ଚାରିଟା କ୍ଲାସ୍ ଆସୁଛି। ଉଦ୍ଦେଶ୍ୟ ପ୍ରଣୋଦିତ ହୋଇକି ମନୋଯୋଗ ସହକାରେ କୌଣସି ବସ୍ତୁ ପ୍ରତ୍ୟକ୍ଷଣ କରିବା ହେଉଛି କ'ଣ? ଉଦ୍ଦେଶ୍ୟ ପ୍ରଣୋଦିତ ହୋଇକି ଆପଣ ମନୋଯୋଗ ସହକାରେ ଯଦି କୌଣସି ଗୋଟେ ବସ୍ତୁକୁ ପ୍ରତ୍ୟକ୍ଷଣ କରୁଛନ୍ତି, ତାହେଲେ ଆପଣ କ'ଣ କରୁଛନ୍ତି? ପରୀକ୍ଷଣ, ଅନୁକରଣ, ପର୍ଯ୍ୟବେକ୍ଷଣ ନା ଆବିଷ୍କାର? କ'ଣ ହେବ ଆନ୍ସର୍? 4 ନମ୍ବର ଆନ୍ସର୍ ଅପସନ୍ ବି ହେବ, ପର୍ଯ୍ୟବେକ୍ଷଣ। ଠିକ୍ ହେଲା? ଉଦ୍ଦେଶ୍ୟ ପ୍ରଣୋଦିତ ହୋଇକି ମନୋଯୋଗ ସହାୟକାରେ କୌଣସି ବସ୍ତୁର ପ୍ରତ୍ୟକ୍ଷଣ କରିବା ହେଉଛି ପର୍ଯ୍ୟବେକ୍ଷଣ କରିବା। ଏଇଟା ମଧ୍ୟ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆପଣଙ୍କର ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଯେଉଁଥିରେ ଆପଣ ଡାଇରେକ୍ଟଲି ନେଇକି ପିଲାକୁ ସିଚୁଏସନ୍ ସହିତ ଜଡ଼ିତ କରାନ୍ତି, ପିଲା ରିଅଲ୍ ଏକ୍ସପେରିଏନ୍ସରୁ ଶିଖେ। ଆଉ ହେଲା ପରୋକ୍ଷ ପର୍ଯ୍ୟବେକ୍ଷଣ କହିଲେ ଇନଡାଇରେକ୍ଟଲି ଆପଣ ସେ ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ଚାହାନ୍ତି, ଯାହାଫଳରେ ପିଲାକୁ ରିଅଲିଷ୍ଟିକ୍ ସେ ଜିନିଷ ଲାଗିବ। ବୁଝିହେଉଛି? ତ ପର୍ଯ୍ୟବେକ୍ଷଣ ଆପଣଙ୍କର ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ଏଇଟା ଗୋଟେ ଶିକ୍ଷଣ ପଦ୍ଧତି ମଧ୍ୟ ଅଛି, ଯାହାକୁ ବାନ୍ଦୁରା ୱାଲ୍ଟର ଦେଇଥିଲେ। ଠିକ୍ ହେଲା? ନେକ୍ସଟ କ୍ୱେଶ୍ଚିନ୍, କୋହଲର କେଉଁ ମତବାଦର ଉପସ୍ଥାପନ କରିଥିଲେ? ଆପଣଙ୍କର କୋହଲର ରିଲେଟେଡ୍ ବହୁତ ଥର କ୍ୱେଶ୍ଚିନ୍ ପଚାରୁଛି, ତ ନିହାତି ଭାବରେ ମନେ ରଖିଥାନ୍ତୁ। ଅନ୍ତର୍ଦୃଷ୍ଟି, ସାପେକ୍ଷ ପ୍ରତିବତ, ପ୍ରଯତ୍ନ ପ୍ରମାଦ ଆଉ ଅନୁବନ୍ଧ। କ'ଣ ଦେଇଥିଲେ କୋହଲର? ଉତ୍ତର ହେଇଯିବ ଅନ୍ତର୍ଦୃଷ୍ଟି। ଠିକ୍ ହେଲା? ସିମ୍ପାଞ୍ଜି ଉପରେ ପରୀକ୍ଷା କରିକି ଇଏ ଦେଇଥିଲେ। ପ୍ରଯତ୍ନ ପ୍ରମାଦ ଆପଣଙ୍କର ଥର୍ଣ୍ଡାଇକ୍ ଦେଇଥିଲେ, ଆମେରିକାର ଥର୍ଣ୍ଡାଇକ୍। ପ୍ରଥମେ ବିଲେଇ ଉପରେ, ତାପରେ ସେ ମୂଷା ଉପରେ ଏକ୍ସପେରିମେଣ୍ଟ କରିଥିଲେ। ଅନୁବନ୍ଧ ଆପଣଙ୍କର ଦୁଇ ପ୍ରକାର ଅଛି। ଗୋଟେ ହେଲା ଶାସ୍ତ୍ରୀୟ ଅନୁବନ୍ଧ, ଆଉ ଗୋଟେ ହେଲା ଆପଣଙ୍କର ଯାନ୍ତ୍ରିକ ଅନୁବନ୍ଧ। ଯାନ୍ତ୍ରିକ ଅନୁବନ୍ଧ ଆପଣଙ୍କର ଦେଇଥିଲେ ସ୍କିନର ଆଉ ଶାସ୍ତ୍ରୀୟ ଅନୁବନ୍ଧ ଦେଇଥିଲେ ପାବ୍ଲଭ। ତାପରେ ସାପେକ୍ଷ ପ୍ରତିବର୍ତ୍ତ କଥା ଯଦି କହିବା, ଏଇଟା ମଧ୍ୟ ପାବ୍ଲଭ ଦେଇଥିଲେ ଡଗ୍ ଉପରେ ପରୀକ୍ଷା କରିକି। ତାହେଲେ ଦେଖିବା, ଅନ୍ତର୍ଦୃଷ୍ଟି ଆପଣଙ୍କର ଅପସନ୍ ଏ ହେଇଯିବ, କୋହଲର ଦେଇଥିଲେ, କରେକ୍ଟ ଆନ୍ସର। ଆଲୋଚନାମୂଳକ ପଦ୍ଧତିରେ ଶିକ୍ଷାଦାନ ଅନ୍ୟ କେଉଁ ପଦ୍ଧତି ସହ ସମ୍ପର୍କିତ? ଯେଉଁ ଆଲୋଚନାମୂଳକ ପଦ୍ଧତି ଅଛି, ସେଇଟା ଆଉ କାହା ସହିତ ସମ୍ପର୍କିତ ଅଛି? ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଅନୁକରଣ ନା ବର୍ଣ୍ଣନା? ଠିକ୍ ହେଲା, ପର୍ଯ୍ୟବେକ୍ଷଣ ଆପଣଙ୍କର ଯେଉଁ ଆଲୋଚନା ପଦ୍ଧତି ଅଛି, ସେଇଟା ଆପଣଙ୍କର ବର୍ଣ୍ଣନା। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ବ୍ୟବହୃତ ହେଉଥିବା ଗୋଟେ କୌଶଳ ହେଲା? ପାରଦର୍ଶିତା ପାଇଁ କେଉଁ କୌଶଳ ଆମେ ବ୍ୟବହାର କରିପାରିବା? ଦେଖନ୍ତୁ, ଅପସନ୍ ଏ କହିଲା ପ୍ରତ୍ୟେକ ଏକକରେ ନିପୁଣତାର ମାନଦଣ୍ଡ ସ୍ଥିର କରିବା। ଠିକ୍ ଅଛି, ପଜିଟିଭ୍ ଅଛି। ସବୁ ପିଲାଙ୍କୁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା, ଭୁଲ ଅଛି। ଏକା ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା ଦିଆଯାଏନି। ଠିକ୍ ହେଲା, ଯେହେତୁ ପ୍ରତ୍ୟେକ ପିଲା ସ୍ୱତନ୍ତ୍ର, ଆମର ଶିକ୍ଷାଦାନ ପଦ୍ଧତି ସମସ୍ତଙ୍କ ପାଇଁ ଅଲଗା ହେବ। ଗୋଟିଏ ପ୍ରକାର ଶିକ୍ଷଣ ଉପକରଣର ବ୍ୟବହାର ନାହିଁ। କେବଳ କାହିଁକି ଗୋଟିଏ ପ୍ରକାର ଟିଏଲ୍ଏମ୍ ଆପଣ ବ୍ୟବହାର କରିବେ? ପିଲାର ମାନସିକ ସ୍ତର ଅନୁଯାୟୀ ଆମେ ଟିଏଲ୍ଏମ୍କୁ ଇଣ୍ଟରେଷ୍ଟିଂ କରିବା ଆଉ ସମସ୍ତଙ୍କ ପାଇଁ ଡିଫର କରିବା। ସଂଶୋଧନୀ ଶିକ୍ଷାର ବ୍ୟବସ୍ଥା ନ କରିବା, କାହିଁକି କରିବେନି? ଯଦି ସଂଶୋଧନୀ ଶିକ୍ଷାର ଆବଶ୍ୟକତା ପଡ଼େ, ତାହେଲେ ଆମକୁ କରିବାକୁ ପଡ଼ିବ। ହେଲା, ଅପସନ୍ ଏ ହେଇଯିବ ଏଠି, ପଜିଟିଭ୍ ଅଛି। ପ୍ରତ୍ୟେକ ଏକକର ନିପୁଣତାର ମାନଦଣ୍ଡ ଆମେ ସ୍ଥିର କରିବା। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ? ଠିକ୍ ହେଲା, ଆପଣ ଏଇଟାକୁ ମାଂସପେଶୀୟ କାର୍ଯ୍ୟ କରିଦିଅନ୍ତୁ। ଆପଣଙ୍କର ଯେଉଁ ମାଂସପେଶୀୟ କାର୍ଯ୍ୟ, ସେ ରିଲେଟେଡ୍ ଆପଣଙ୍କର ଡେଇଁବା, ପହଁରିବା, ସିଲେଇ କରିବା, ଚିନ୍ତା କରିବା। ଦେଖନ୍ତୁ, ଏଥିରେ ଖାଲି ଚିନ୍ତା କରିବାଟା ଅଲଗା ଅଛି। ଠିକ୍ ହେଲା, ଯେଉଁଟା ହେଉଛି ଆପଣଙ୍କର କଗ୍ନିଟିଭ୍ ପ୍ରୋସେସ୍, ଗୋଟେ ମାନସିକ ଗୋଟେ କାର୍ଯ୍ୟ। ଠିକ୍ ହେଲା, କିନ୍ତୁ ଡେଇଁବା, ପହଁରିବା, ସିଲେଇ କରିବା ଇଏ ହେଲା ମନସ୍ତାତ୍ତ୍ୱିକ। କ୍ୱେଶ୍ଚିନ୍ ଠିକ୍ ଅଛି, ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ ଦେଲା ନା, ଠିକ୍ ଅଛି। ତାହେଲେ ଆପଣଙ୍କର ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ ନା, ସିଲେଇ କରିବା, ଡେଇଁବା, ପହଁରିବା ଆପଣଙ୍କର ଗ୍ରସ୍ ମୋଟର ସ୍କିଲ୍ରେ ଆସିବ। ଚିନ୍ତା କରିବା ଆପଣଙ୍କର ଗୋଟେ ମାନସିକ କାର୍ଯ୍ୟ। ଠିକ୍ ହେଲା, କ୍ୱେଶ୍ଚିନ୍ ଇଧର ଭୁଲ ଅଛି, ନହେଲେ ନାହିଁ ଆପଣ ଏହିପରି ଭାବରେ ଗ୍ରହଣ କରିଦିଅନ୍ତୁ କ୍ୱେଶ୍ଚିନ୍କୁ। ଡେଇଁବା, ପହଁରିବା, ସିଲେଇ କରିବା, ଇଏ ସବୁରେ ଆପଣଙ୍କର ଯେଉଁ ସ୍ଥୂଳ ରହୁଛି ମାଂସପେଶୀ, ତାର ବ୍ୟବହାର ହେଉଛି। ଚିନ୍ତା କରିବା ହେଉଛି ଅଲଗା। ଅପସନ୍ ଡି ହେବ ରାଇଟ୍ ଆନ୍ସର। 10 ବା 12 ବର୍ଷରୁ 13 ବା 14 ବର୍ଷର ବୟସ ପର୍ଯ୍ୟନ୍ତ ସମୟକୁ କ'ଣ କହିବା? ଦେଖନ୍ତୁ, 10-12 ବର୍ଷରୁ 13-14 ବର୍ଷର ବୟସ, ତାକୁ ଆପଣ କ'ଣ କହିବେ? ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା, ଆଦ୍ୟ ପରିଣତ ଅବସ୍ଥା। କ'ଣ ହେବ ଆନ୍ସର? କମେଣ୍ଟ ବକ୍ସରେ ଜଣାନ୍ତୁ। ଆଦ୍ୟ ପରିଣତ ଅବସ୍ଥା ଆପଣଙ୍କର 18 ବର୍ଷରୁ 40 ବର୍ଷକୁ କୁହାଯାଏ। ଠିକ୍ ହେଲା, 40ରୁ 60କୁ ଆପଣଙ୍କର ପରିଣତ ଅବସ୍ଥା କୁହାଯାଏ ଆଉ 60ରୁ ଅଧିକ ହେଲେ ବୃଦ୍ଧାବସ୍ଥା। ଠିକ୍ ଅଛି, କୈଶୋରାବସ୍ଥା ଆପଣଙ୍କର ଯଦି କହିବା, 10 ବର୍ଷରୁ ନେଇକି ପାଖାପାଖି ଆପଣଙ୍କର 18-19 ବର୍ଷ ପର୍ଯ୍ୟନ୍ତ ଚାଲେ। ପ୍ରାକ୍ କୈଶୋରାବସ୍ଥା ଯଦି କହିବା, ଏଇଟା ଆପଣଙ୍କର 10-12 ବର୍ଷରୁ ନେଇକି 13-14 ବର୍ଷ ପର୍ଯ୍ୟନ୍ତ ଚାଲେ। ଠିକ୍ ହେଲା, ଆଦ୍ୟ ବାଲ୍ୟାବସ୍ଥା ଯଦି କହିବା, ଆପଣଙ୍କର ଏଇଟା 2ରୁ 6 ବର୍ଷ ପର୍ଯ୍ୟନ୍ତ ଚାଲେ। ତା ପୂର୍ବରୁ ଶୈଶବାବସ୍ଥା ଆପଣଙ୍କର ଜନ୍ମରୁ 2 ପର୍ଯ୍ୟନ୍ତ ଚାଲେ, 2 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, ତାହେଲେ ଏଠି କ'ଣ ହେବ ନା 10 ବା 12 ବର୍ଷରୁ 13-14 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପ୍ରାକ୍ କୈଶୋରାବସ୍ଥା ଚାଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଯାହାକୁ ପିଲାମାନେ ଭଲ ପାଆନ୍ତି, ତାକୁ ଖେଳ କରନ୍ତି। ଏଥିରୁ ପିଲାର କେଉଁ ଆବେଗ ପ୍ରକାଶ ପାଏ? ଦେଖନ୍ତୁ, ଯେଉଁଟା ପିଲାଙ୍କୁ ଭଲ ଲାଗେ, ସେ ସେଇଟା ହିଁ ଖେଳନ୍ତି। ତାହେଲେ ୟା ଦ୍ୱାରା ପିଲାର କେଉଁ ଆବେଗଟା ପ୍ରକାଶ ପାଇବ? ଆମେ ଜାଣିଛେ ଆବେଗ ଦୁଇ ପ୍ରକାର ଅଛି, ପ୍ରୀତିକର ଆବେଗ, ଅପ୍ରୀତିକର ଆବେଗ। ଦେଖନ୍ତୁ, ଘୃଣା ଅପ୍ରୀତିକର ଆବେଗ ଆଉ ଖେଳ ଦ୍ୱାରା କେବେ ହେଲେ ବି ଅପ୍ରୀତିକର ଆବେଗ ଡେଭଲପ୍ ହେବ ନାହିଁ। ଈର୍ଷା ନୁହେଁ, ଅସହିଷ୍ଣୁତା ମଧ୍ୟ ନୁହେଁ। ଯେହେତୁ ପିଲା ସବୁ ମିଳିମିଶି ଖେଳୁଛନ୍ତି, ସହିଷ୍ଣୁତା ତାଙ୍କ ଭିତରେ ଡେଭଲପ୍ ହେବ। ତ ଏ ଗୋଟେ ଜିନିଷ ପଜିଟିଭ୍ ଅଛି ଏଠି, ସ୍ନେହ। ସ୍ନେହ ହେଉଛି ଗୋଟେ ସକାରାତ୍ମକ, ଗୋଟେ ପ୍ରୀତିକର ଆବେଗ, ଯେଉଁଟାକି ଖେଳ ଦ୍ୱାରା ସୃଷ୍ଟି ହୁଏ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। କେଉଁ ଅବସ୍ଥାରେ ଶିଶୁ ବହୁ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀକରଣ ଓ ବର୍ଗୀକରଣ କରିପାରେ? ହେଲା, ବହୁ ପ୍ରକାରରେ ପିଲା କ'ଣ କରିବ? ଶ୍ରେଣୀକରଣ ଆଉ ବର୍ଗୀକରଣ କରିପାରିବ। ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋର ଅବସ୍ଥା। ଆକ୍ଚୁଆଲି ଏ ପ୍ରଶ୍ନ ଆପଣଙ୍କର ପିଆଜେଙ୍କ ଥିଓରିରୁ ରହିଛି। ପିଆଜେ ବୌଦ୍ଧିକ ବିକାଶର ଚାରୋଟି ସ୍ତର ଦେଇଛନ୍ତି, ଯାହା ଭିତରୁ ଆପଣଙ୍କର ଯେଉଁ ଶୈଶବ ଅବସ୍ଥା ଅଛି, ଏ ଜନ୍ମରୁ 2 ବର୍ଷର ଅବସ୍ଥା, ଯେଉଁଥିରେ ପିଲା ତାର ଇନ୍ଦ୍ରିୟମାନଙ୍କ ଠାରୁ ବହୁତ କିଛି ଶିଖେ। ତାପରେ ଦେଇଛନ୍ତି ସେ ଆଦ୍ୟ ବାଲ୍ୟାବସ୍ଥା। ସେଥିରେ ଆପଣଙ୍କର ବୟସ ହେଉଛି 2 ବର୍ଷରୁ ଆପଣଙ୍କର 7 ବର୍ଷ। ଏଥିରେ ପିଲା ବିଭିନ୍ନ ଜିନିଷର ବର୍ଗୀକରଣ କରିପାରେ। ତାପରେ ଆପଣଙ୍କର ଆସିବ ଯେଉଁ ପରବର୍ତ୍ତୀ ବାଲ୍ୟାବସ୍ଥା, ସେଇଟା ହେଉଛି ଆପଣଙ୍କର କହିବା ଯଦି, ୟାକୁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ସେ କହିଛନ୍ତି। 7ରୁ ନେଇକି 12 ବର୍ଷର ଯେଉଁ ଅବସ୍ଥା, ଯଦି ପିଲାକୁ ସ୍ଥୂଳ ବସ୍ତୁ ଆମେ ଦେବା, ତାହେଲେ ସେ ବହୁତ ପ୍ରକାର ବର୍ଗୀକରଣ କରିଦେବ। ସ୍ଥୂଳ ବସ୍ତୁ ଦେଲେ ହେଲା, ବର୍ଗୀକରଣ କରିଦେବ, ସବୁଯାକ ଚିନ୍ତା ଶକ୍ତି ମଧ୍ୟ ତାର ଡେଭଲପ୍ ହେଇଯିବ। କିନ୍ତୁ ସ୍ଥୂଳ ବସ୍ତୁକୁ ନେଇକି ସେ ବିମୂର୍ତ୍ତ ଚିନ୍ତନ କରିପାରିବ ନାହିଁ। ଆଉ ଯଦି ଦେଖିବା କୈଶୋରାବସ୍ଥା, 12+ ହେଇଗଲେ ପିଲାକୁ, ସେ ପିଲା କ'ଣ କରିବ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ପହଞ୍ଚିଯିବ। ଆଉ ସେଠି କ'ଣ କରିବ ସେ ନା କ୍ରିଟିକାଲ ଥିଙ୍କିଂ କରିପାରିବ, ଆବଷ୍ଟ୍ରାକ୍ଟ ଥିଙ୍କିଂ ମଧ୍ୟ କରିପାରିବ, ବିମୂର୍ତ୍ତ ଚିନ୍ତନ କରିପାରିବ। ଠିକ୍ ହେଲା। ଶୈଶବ ଅବସ୍ଥାକୁ ସେ କହିଛନ୍ତି ଆପଣଙ୍କର ସମ୍ବେଦୀକାରକ ପର୍ଯ୍ୟାୟ। ଠିକ୍ ହେଲା। ଆଦ୍ୟ ବାଲ୍ୟାବସ୍ଥାକୁ ସେ କହିଛନ୍ତି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ପରବର୍ତ୍ତୀ ବାଲ୍ୟାବସ୍ଥାକୁ ସେ କହିଛନ୍ତି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଆଉ କୈଶୋରାବସ୍ଥାକୁ ସେ କହିଛନ୍ତି ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ମନେ ରଖିଥିବେ ଟିକେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଚିତ୍ରଟିଏ ଆଙ୍କି ସେଥିରେ ରଙ୍ଗ ଦେଇ ପିଲାଟି ଯଦି ଆନନ୍ଦ ପାଉଛି, ତାକୁ କେଉଁ କ୍ରୀଡ଼ା ଆମେ କହିବା? ଗୋଟେ ଚିତ୍ରକୁ ସେ ଆଙ୍କୁଛି, ମନେ କରନ୍ତୁ ହେଲା, ସେ ଗୋଟେ ଡଲ୍ଟା ଆଙ୍କିଲା। ଠିକ୍ ହେଲା। ତାହେଲେ ସେ ଆଙ୍କିଲା ପରେ ସେ କ'ଣ କରୁଛି? ଆଙ୍କୁଛି, ତାପରେ ସେ ତାକୁ ରଙ୍ଗ ମଧ୍ୟ ଦେଉଛି। ତାହେଲେ ୟାକୁ କ'ଣ କହିବା? ସକ୍ରିୟ କ୍ରୀଡ଼ା, ନିଷ୍କ୍ରିୟ କ୍ରୀଡ଼ା, ଶିଶୁ ଖେଳ, ଉତ୍ପାଦନୀୟ କ୍ରୀଡ଼ା, କ'ଣ ହେବ? ଦେଖନ୍ତୁ, ଏଥିରେ ପିଲା ସକ୍ରିୟ ଅଛି, ତେଣୁ ଆମେ ନିଷ୍କ୍ରିୟ କ୍ରୀଡ଼ା କହିପାରିବା ନାହିଁ। ଠିକ୍ ହେଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ପିଲା ଯେହେତୁ ଆକ୍ଟିଭ୍ ଅଛି ଆଉ ସେ ଆନନ୍ଦ ପାଉଛି, ତେଣୁ ଏଇଟା ହେବ ଆକ୍ଟିଭ୍ ପ୍ଲେ, ଆପଣଙ୍କର ସକ୍ରିୟ କ୍ରୀଡ଼ା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସୃଜନଶୀଳ ଚିନ୍ତନର କେଉଁଟି ଏକ ସ୍ତର ନୁହେଁ? ସୃଜନଶୀଳ ଚିନ୍ତନର କେଉଁଟା ଗୋଟେ ସ୍ତର ନୁହେଁ? ପ୍ରସ୍ତୁତି, ଅଭିଜ୍ଞତା, ଅଧିପାଳନ, ଅନୁପ୍ରେରଣା, କେଉଁଟା ସୃଜନଶୀଳ ଚିନ୍ତନର ଗୋଟେ ସ୍ତର ନୁହେଁ? ଅଧିପାଳନ। ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରେ। ଠିକ୍ ହେଲା। ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କିଛି ବିକାଶୋନ୍ମୁଖୀ କାର୍ଯ୍ୟ କରେ। ୟାକୁ ଏଇ ଯେଉଁ କରିବାର ତାର ଦକ୍ଷତା ଅଛି, ହେଲା, ତାକୁ କ'ଣ ମାନେ ଦେଖନ୍ତୁ, ଗୋଟେ ପର୍ଟିକୁଲାର ପିରିୟଡ଼ରେ ସମାଜ ଆଶା କରିବ କି ଗୋଟେ ପିଲା ଯଦି ସମ୍ବେଦୀକାରକ ପର୍ଯ୍ୟାୟରେ ଅଛି, ତାହେଲେ ଏଇସବୁ କାମ ସେ କରିପାରିବ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ଅଛି ମାନେ ଏଇସବୁ କାମ ତାକୁ କରିକି ଆସିବା ଦରକାର। ଠିକ୍ ହେଲା। ସେ ଦକ୍ଷତା ସମାଜ ତାଙ୍କୁ ଆଶା କରେ, ଯାହାକୁ ଆମେ କହୁଛେ ବିକାଶୋନ୍ମୁଖୀ କାର୍ଯ୍ୟ। ୟାକୁ କହିଥିଲେ ହେଭିଂ ହଷ୍ଟ। ମନେ ରଖିବେ କି ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ। ଏହାକୁ ହେଭିଂ ହଷ୍ଟ ମତ ଦେଇଥିଲେ। ଠିକ୍ ହେଲା। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ, ପୂର୍ବ ଅଭିଜ୍ଞତା ଏବଂ ବର୍ତ୍ତମାନର ଶିକ୍ଷଣୀୟ ଅଭିଜ୍ଞତା ମଧ୍ୟରେ ସମ୍ପର୍କ ଥିଲେ ଶିକ୍ଷଣ ଦୃଢ଼ତର ହୁଏ। ଏହା ଶିକ୍ଷଣର କେଉଁ ନିୟମ ସହିତ ଆଧାରିତ? ଆପଣଙ୍କର ଯେଉଁ ପୂର୍ବ ଅଭିଜ୍ଞତା ଅଛି ଆଉ ବର୍ତ୍ତମାନର ଶିକ୍ଷଣୀୟ ଅଭିଜ୍ଞତା ଅଛି, ତା ଭିତରେ ଯଦି ସମ୍ପର୍କ ରହେ, ତାହେଲେ ଶିକ୍ଷଣ ଆହୁରି ଦୃଢ଼ ହେବ। ଏଇଟା କେଉଁ ନିୟମ ଅନୁଯାୟୀ? ସାମ୍ପ୍ରତ୍ୟ, ପୌନ୍ୟ, ସାଦୃଶ୍ୟ ନା ତତ୍କ୍ଷଣତା? ସାଦୃଶ୍ୟ ନିୟମ ଅନୁଯାୟୀ। ଠିକ୍ ହେଲା। ଆପଣଙ୍କର ଯଦି ପୂର୍ବ ଜ୍ଞାନ ବର୍ତ୍ତମାନ ଜ୍ଞାନରେ କ'ଣ ଅଛି? ସାଦୃଶ୍ୟ ଅଛି, ସମ୍ପର୍କ ଅଛି, ତାହେଲେ ଆପଣଙ୍କର ଶିକ୍ଷଣ ଦୃଢ଼ତର ହେବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୌଦ୍ଧିକ ବିକାଶ ସମ୍ପର୍କିତ ନୁହେଁ? ଠିକ୍ ହେଲା। ପାରଦର୍ଶିତା, ମିଳିମିଶି ଚଳିବା, ବୋଧ ଶକ୍ତି, ସ୍ମରଣ ଶକ୍ତି। ଦେଖନ୍ତୁ, ବୋଧ ଶକ୍ତି, ସ୍ମରଣ ଶକ୍ତି, ପାରଦର୍ଶିତା, ଇଏ ସବୁ ହେଉଛି ଆପଣଙ୍କର କଗ୍ନେଟିଭ୍ ପ୍ରୋସେସ୍ ବା ବୌଦ୍ଧିକ ବିକାଶ। ଠିକ୍ ହେଲା। କିନ୍ତୁ ମିଳିମିଶି ଚଳିବା, ଏଇଟା ନୁହେଁ। ଠିକ୍ ହେଲା। ଏଇଟା ଆପଣଙ୍କର ସାମାଜିକ ହେଇଯିବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଥମିକ ଶିକ୍ଷାର୍ଥୀମାନ ଶିକ୍ଷଣ ଦୁର୍ବଳତା ତାଙ୍କର ଦୂରୀକରଣ ପାଇଁ ଜଣେ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦେବେ? ଠିକ୍ ହେଲା। ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଦୁର୍ବଳତା ଅଛି, ତାକୁ ହେଲା ଦୂରୀକରଣ କରିବା ପାଇଁ ଗୋଟେ ଟିଚର କ'ଣ କରିବେ? ଠିକ୍ ହେଲା। ଚଳଚ୍ଚିତ୍ର ଦେଖେଇଦେବେ, ହେଲା, ରେଡ଼ିଓ, ଟେପ୍ ରେକର୍ଡର ନା ବର୍ଣ୍ଣନା ଓ ଆଲୋଚନା କରିବେ? କ'ଣ ଆପଣଙ୍କୁ ଠିକ୍ ଲାଗୁଛି? ବର୍ଣ୍ଣନା ଓ ଆଲୋଚନା କରିବେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ? ଠିକ୍ ହେଲା। ବସିବା ପ୍ରଣାଳୀ, ସମୟ ବଣ୍ଟନର ବ୍ୟବସ୍ଥା, ମାନବ ସମ୍ବଳର ବ୍ୟବହାର, ଭୌତିକ ପରିବେଶ, କ'ଣ ହେବ? କେଉଁଟି ହେଲା ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ? ଉତ୍ତର ହେଇଯିବ ଭୌତିକ ପରିବେଶ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ମୌଳିକତା, ବାକ୍ପଟୁତା, ନମନୀୟତା ସାମୂହିକ ଭାବେ ସୃଜନଶୀଳର ସାମର୍ଥ୍ୟ ବା ଚିନ୍ତନକୁ ବୁଝାଏ। ଏହି ସଂଜ୍ଞା କିଏ ଦେଇଥିଲେ? ଠିକ୍ ହେଲା। ଆପଣମାନଙ୍କ ପାଖରେ ଅପସନ୍ ଅଛି ଡ୍ରେଭର, ଗିଲଫୋର୍ଡ, ସ୍କିନର ଆଉ ରହିଲା ଗୋଟେ ଟ୍ରାଭର୍ସ। କିଏ କହିଥିଲେ ମୌଳିକତା, ବାକ୍ପଟୁତା, ନମନୀୟତା ଏମାନେ ସାମୂହିକ ଭାବେ ସୃଜନଶୀଳ ସାମର୍ଥ୍ୟ ବା ଚିନ୍ତନକୁ ବୁଝାଉଛି? ଏକଥା କିଏ କହିଥିଲେ? ଅପସନ୍ ହେବ ଗିଲଫୋର୍ଡ। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଗିଲଫୋର୍ଡ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ ଆମେ କ'ଣ କହିବା? ପ୍ରଶ୍ନାଂଶ, ପ୍ରଶ୍ନପତ୍ର, ପ୍ରଶ୍ନଗୁଚ୍ଛ, ପ୍ରଶ୍ନସ୍ତମ୍ଭ। ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ ପ୍ରଶ୍ନଗୁଚ୍ଛ କୁହାଯାଏ, କ୍ୱେଶ୍ଚନାୟାର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ପ୍ରଶ୍ନର, ଏଇଟା ରଂ ଅଛି କ୍ୱେଶ୍ଚିନ୍ଟା, ସେଥିପାଇଁ 22 ନମ୍ବର ଦେଖନ୍ତୁ। ନିମ୍ନୋକ୍ତ କେଉଁ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଓ ଅନ୍ୟାନ୍ୟ ହେବ? ଏକ ନିର୍ଦ୍ଦିଷ୍ଟ ଉତ୍ତର ହେବ ଏବଂ ଅନ୍ୟାନ୍ୟ ଉତ୍ତର ହେବ। ଦୀର୍ଘ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ, ସୀମିତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? କ'ଣ ହେବ ଆନ୍ସର୍? ଇଜି କ୍ୱେଶ୍ଚିନ୍ ଅଛି। କାହାର ଉତ୍ତର ନିର୍ଦ୍ଦିଷ୍ଟ ହେବ, ଗୋଟିଏ ଉତ୍ତର ହେବ ଆଉ ୟୁନିକ୍ ଉତ୍ତର ହେବ? ବସ୍ତୁନିଷ୍ଠ ପ୍ରଶ୍ନର। ଠିକ୍ ହେଲା, objective type question. Option D ହେଇଯିବ ରାଇଟ୍ ଆନ୍ସର୍। ଶିକ୍ଷାର୍ଥୀର ନିର୍ଦ୍ଧାରିତ ପାଠ୍ୟକ୍ରମରେ ପାରଦର୍ଶିତା ଓ ପଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ହେଲା, ଗୋଟେ କରିକୁଲମରେ ତାର ପାରଦର୍ଶିତା ଆଉ ପଠୋନ୍ନତି ସମ୍ପଦରେ କ'ଣ ଦୋଷ ଦୁର୍ବଳତା ଅଛି, ସେଇଟା କେଉଁଥିରୁ ଜଣାପଡ଼ିବ? ପଠୋନ୍ନତି କ୍ରମିକ। ହେଲା, ପଠୋନ୍ନତି କ୍ରମିକ ତାର ଯେଉଁ ମୂଲ୍ୟାୟନ ଅଛି, ତା ଦେହରୁ ଜଣାପଡ଼ିବ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ନର୍ମାଲି ଆପଣଙ୍କର ନୈଦାନିକ ମୂଲ୍ୟାୟନରେ ବି ଆପଣଙ୍କର ଦୋଷ ଦୁର୍ବଳତା ସେଇଟା ଫାଇଣ୍ଡ ଆଉଟ୍ ହୁଏ, ତାପରେ ଆପଣ ପ୍ରତିକାରକମୂଳକ ଶିକ୍ଷାଦାନ କରନ୍ତି। ହେଲା, ତାପରେ ଏଠି କ'ଣ ଦେଇଛି? ନିର୍ଦ୍ଧାରିତ ପାଠ୍ୟକ୍ରମରେ ପାରିଦର୍ଶିତା ଓ ପଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତା ଆପଣଙ୍କର ପଠୋନ୍ନତି କ୍ରମିକ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଅଭିପ୍ରେରିତ ଆଚରଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଠିକ୍ ହେଲା, ଅନୁଭବ, ତାଡ଼ନା, ଆବଶ୍ୟକତା, ପ୍ରବର୍ତ୍ତନା। ଅଭିପ୍ରେରିତ ଆଚରଣ ପାଇଁ କ'ଣ ଆବଶ୍ୟକ ନୁହେଁ? ତାଡ଼ନା। ଅପସନ୍ ସି ହେବ କରେକ୍ଟ। ଯେଉଁ ଶିଶୁମାନଙ୍କର ଭାଷା, କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳର ବିକାଶରେ କିଛି ତ୍ରୁଟି ଅଛି, ତାଙ୍କୁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ବୋଲି କୁହାଯାଏ। ଠିକ୍ ହେଲା, ଏହା କିଏ କାହାର ମତ? ଯେଉଁ ଶିଶୁମାନଙ୍କର ଭାଷାରେ, କଥନରେ, ତା ସହ ପଠନ ଆଉ ଭାବ ବିନିମୟ କୌଶଳରେ କିଛି ତ୍ରୁଟି ରହୁଛି, ତାଙ୍କୁ ହେଲା ଅପାରଗ ଶିକ୍ଷାର୍ଥୀ କୁହାଯାଏ ବୋଲି ଏଟା କିଏ କହିଛନ୍ତି? ସାମୁଏଲ କର୍କ, ଲାଭିଟ୍, ଫିନ୍ ଗୋଲ୍ଡ, ବଟ୍। ଉତ୍ତର ହେବ ସାମୁଏଲ କର୍କ। ପରବର୍ତ୍ତୀ କ୍ୱେଶ୍ଚନ୍, ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କର ବୁଦ୍ଧ୍ୟାଙ୍କ କେତେ? ସାମାନ୍ୟ ବୁଦ୍ଧି ଦେଖନ୍ତୁ, 90ରୁ 110 ଆପଣଙ୍କର ସାଧାରଣ ବୁଦ୍ଧି, 110ରୁ 120 ବେଶୀ ବୁଦ୍ଧି। ହେଲା, ଆପଣଙ୍କର ଯଦି 140 ପ୍ଲସ୍ ହେଇଯିବ, ତାହେଲେ ସେଇଟା ହେଇଯିବ ଆପଣଙ୍କର ପ୍ରତିଭାଶାଳୀ ମେଧାବୀ। ଆଉ 120ରୁ 140 ଶ୍ରେଷ୍ଠ ବୁଦ୍ଧି, ଆଉ 80ରୁ 90 ହେଇଯିବ ସାମାନ୍ୟ ବୁଦ୍ଧି। ଠିକ୍ ହେଲା, ଅପସନ୍ ସି ହେବ କରେକ୍ଟ। ନିମ୍ନୋକ୍ତ କେଉଁ ପଦ୍ଧତିକୁ ମାର୍କଲ୍ୟାଣ୍ଡ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ପାଇଁ ସୁପାରିଶ କରିଥିଲେ? ହେଲା, ମାର୍କଲ୍ୟାଣ୍ଡକୁ ଯଦି କହିବା, ତାହେଲେ ମାର୍କଲ୍ୟାଣ୍ଡ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିବା ପାଇଁ କେଉଁ ପଦ୍ଧତିର ଅବଲମ୍ବନ ଆମେ କରିପାରିବା ବୋଲି କହିଛନ୍ତି? ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ କରାଇପାରିବେ, ଦଳୀୟ ବୁଦ୍ଧି ପରୀକ୍ଷଣ କରାଇପାରିବେ, ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ ମଧ୍ୟ କରାଇପାରିବେ। ଇଏ ସବୁ ତରିକାରୁ ଆପଣ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନଟ କରିପାରିବେ। ଠିକ୍ ହେଲା, ବୁଦ୍ଧି ପରୀକ୍ଷଣ କରିପାରିଲେ ଆପଣ ଯଦି ଦେଖୁଛନ୍ତି ତାଙ୍କର ବୁଦ୍ଧି 130 ପ୍ଲସ୍ ବା 140 ପ୍ଲସ୍ ଆସୁଛି, ତାହେଲେ ସେ ପିଲାଟା ପ୍ରତିଭାଶାଳୀ ଅଛି ବୋଲି ଆପଣ ଜାଣିପାରିବେ। ଦଳୀୟ ଭାବରେ ଆପଣମାନେ ତାକୁ ଆନାଲିସିସ୍ କରିପାରିବେ। ଶିକ୍ଷକ ମଧ୍ୟ ଡାଇରେକ୍ଟ ଅବଜର୍ଭ କରିକି ପିଲାର ହେଲା ପ୍ରତିଭାଶାଳୀ ଗୁଣକୁ ଚିହ୍ନଟ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବେସିତ ନୁହେଁ? ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ଧାରଣାର ପର୍ଯ୍ୟବେସିତ ନୁହେଁ କେଉଁଟା? ଶିଶୁମାନେ ପରିବେଶରୁ ଜ୍ଞାନ ଆହରଣ କରନ୍ତି, ସ୍ୱାଧୀନ ଭାବରେ କାମ କରୁଥିବାରୁ ଅନ୍ତର୍ନିହିତ ପ୍ରତିଭାର ବିକାଶ ହୁଏ। ନୁହେଁ ଦେଇଛି, ଦେଖନ୍ତୁ, ନୁହେଁ ଦେଇଛି ମାନେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ସହିତ ଜଡ଼ିତ ନୁହେଁ, ମାନେ ଆମେ ଗୋଟେ ନେଗେଟିଭକୁ ବାହାର କରିବା। ଠିକ୍ ହେଲା, ଦେଖନ୍ତୁ, ଶିଶୁମାନେ ପରିବେଶରୁ ଜ୍ଞାନ ଆହରଣ କରନ୍ତି, ପଜିଟିଭ୍ ଅଛି। ଠିକ୍ ହେଲା, ଶିଶୁମାନେ ପରିବେଶରୁ ଜ୍ଞାନ ଆହରଣ କରନ୍ତି, ଜ୍ଞାନର ନିର୍ମାଣ କରନ୍ତି। ଯଦି ଆମେ ଜ୍ଞାନ ସଂଗଠନ ତତ୍ତ୍ୱ କଥା କହିବା, ଭାଇଗୋସ୍କି, ପିଆଜେ, ଆପଣଙ୍କର ବ୍ରୁନର, ପୋସ୍ନର, ଭନ୍ ଗ୍ଲାସରଫେଲ୍ଡ ସମସ୍ତେ ଜୋର ଦେଇଛନ୍ତି କି ପିଲା ବ୍ଲାଙ୍କ ସ୍ଲେଟ୍ ନୁହେଁ, ପିଲା ହେଉଛି ଜ୍ଞାନର ନିର୍ମାଣ କରେ। ଠିକ୍ ହେଲା, ସ୍ୱାଧୀନ ଭାବରେ କାମ କରୁଥିବାରୁ ଅନ୍ତର୍ନିହିତ ପ୍ରତିଭାର ବିକାଶ ହୁଏ। ଠିକ୍ ହେଲା, ପିଲା ଯେତେବେଳେ ଏଙ୍ଗେଜ୍ ହୁଏ ଆକ୍ଟିଭିଟିରେ, ତା ଭିତରେ ଯେଉଁ ସୁପ୍ତ ପ୍ରତିଭା ଅଛି, ଅନ୍ତର୍ନିହିତ ପ୍ରତିଭା ଅଛି, ତାର ବିକାଶ ହୁଏ। ଏଇଟା ମଧ୍ୟ ପଜିଟିଭ୍ ଅଛି। ପିଲାମାନଙ୍କର ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ଶିକ୍ଷଣକୁ ପ୍ରଭାବିତ କରେ। ଠିକ୍ ଅଛି, ପିଲାର ଯାହା ସୋସିଓ କଲଚରାଲ ବ୍ୟାକଗ୍ରାଉଣ୍ଡ ଅଛି, ସେଇଟା ମଧ୍ୟ ତାର ଶିକ୍ଷଣକୁ ପ୍ରଭାବିତ କରେ। ଏଇଟା ଠିକ୍ ଅଛି। ଶିକ୍ଷକଙ୍କର କାର୍ଯ୍ୟ ଉପରେ ଗୁରୁତ୍ୱ। ଦେଖନ୍ତୁ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ, ଶିକ୍ଷାର୍ଥୀର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଏ। ବୁଝିପାରିଲେ? ସେଥିପାଇଁ ଆପଣଙ୍କର 28 ନମ୍ବର ଆନ୍ସର ଅପସନ୍ ଡି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ? ଅନୁବନ୍ଧଟା କେଉଁ ଭିତ୍ତିଭୂମି ସହିତ ଜଡ଼ିତ? ସାମାଜିକ, ଦାର୍ଶନିକ, ମନସ୍ତାତ୍ତ୍ୱିକ, ରାଜନୈତିକ। ଅନୁବନ୍ଧ ଯେଉଁ ପାଠ୍ୟକ୍ରମ ଅଛି, ତାର ଭିତ୍ତିଭୂମି କ'ଣ ହେଲା? ମନସ୍ତାତ୍ତ୍ୱିକ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଫାଇନାଲି ଆପଣଙ୍କ ପାଇଁ 30 ନମ୍ବର କ୍ୱେଶ୍ଚନ୍ ଆସିଗଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ? ଠିକ୍ ହେଲା। ଚାଇଲ୍ଡ ସେଣ୍ଟର୍ଡ ଆପଣଙ୍କର ଯେଉଁ କରିକୁଲମ୍ ଅଛି, ତାର ଗୋଟେ ବୈଶିଷ୍ଟ୍ୟ କେଉଁଟା ନୁହେଁ? ପ୍ରତ୍ୟକ୍ଷ ପରୋକ୍ଷ ଅନୁଭୂତି ପାଇବାର ବ୍ୟବସ୍ଥା। ଭେରି ନାଇସ୍, ବହୁତ ବଢ଼ିଆ ଅପସନ୍ ଅଛି। ପ୍ରତ୍ୟକ୍ଷ ପରୋକ୍ଷ ଅନୁଭୂତି ଶିଶୁ କେନ୍ଦ୍ରିକ ଶିକ୍ଷାରେ ପିଲାକୁ ମିଳେ, ଏଇଟା ତ ପଜିଟିଭ୍ ହେଇଯିବ। ନେକ୍ସଟ ଅପସନ୍, ପିଲାମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରତିଯୋଜନ ପ୍ରତି ଧ୍ୟାନ। ୟେସ୍, ପିଲାମାନେ ଆଡ଼ଜଷ୍ଟ କରିବା ଶିଖନ୍ତି, ଏଇଟା ମଧ୍ୟ ବହୁତ ବଢ଼ିଆ ଅପସନ୍ ଅଛି। ଆତ୍ମସଚେତନା ବଢ଼ାଇବାର ଆବଶ୍ୟକତା, ଆତ୍ମସଚେତନ ମଧ୍ୟ ପିଲା ହୁଅନ୍ତି, ଏଇଟା ମଧ୍ୟ ପଜିଟିଭ୍ ଅଛି। ଆଉ ଫୋର୍ଥ ଅପସନ୍ କହିଲା, ଭାଷାଗତ ଦକ୍ଷତା ବଢ଼ାଇବାରେ ଗୁରୁତ୍ୱ ନଥାଏ। ନଥାଏ ନୁହେଁ, ଏଇଟା ଭୁଲ ହେଇଗଲା। ଯଦି ଥାନ୍ତା, ଭାଷାଗତ ଦକ୍ଷତା ମାନେ ବଢ଼େଇବାରେ ଗୁରୁତ୍ୱ ଥାଏ, ତାହେଲେ ଠିକ୍ ହେଇଥାନ୍ତା। ବୁଝୁଛନ୍ତି? ତାହେଲେ ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମରେ ଭାଷାଗତ ଦକ୍ଷତାକୁ ବଢ଼େଇବା ଉପରେ ଜୋର ଦିଆଯାଏ, ନଥାଏ ଉପରେ ନୁହେଁ। ଥିଲା, ଭୁଲ ହେଇଗଲା। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍, ଯେହେତୁ ଏଇଟା ନେଗେଟିଭ୍ ଅଛି। ତାହେଲେ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କଲେ, ନିହାତି ଭାବରେ ଜଣାନ୍ତୁ। ଟିକେ କମେଣ୍ଟ ବକ୍ସ ଆପଣ ଦେଖିଦିଅନ୍ତୁ। ପ୍ଲେଲିଷ୍ଟ ଆପଣଙ୍କର ଆଭେଲେବୁଲ୍ ହେଇଯାଇଛି ସବୁଯାକ ଆପଣଙ୍କର ସିଲାବସ୍ର, ଯାହା ଯାହା ଆପଣଙ୍କର ପେପର 1 ଆଣ୍ଡ ପେପର 2ରେ ରହିଛି। I Hope ଆପଣମାନଙ୍କୁ ଓଡ଼ିଶା ଇ କ୍ଲାସେସ୍ ବହୁତ ହେଲ୍ପ କରିବ ଏଇ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ। ତାପରେ ବହୁତ ସାରା ପିଲା ଆମ ଚ୍ୟାନେଲରୁ ଓଏସଟେଟ୍ ଆପଣଙ୍କର, ତା ସହିତ ଯେଉଁ ଆପଣଙ୍କର ରହୁଛି ସ୍ପେଶାଲ ଓଟେଟ୍, ଫ୍ରେଶ୍ ଓଟେଟ୍ କ୍ଲିୟର କରି ଆସିଛନ୍ତି। ଆପଣମାନେ ମଧ୍ୟ କରିବେ। ଠିକ୍ ହେଲା। ଯଦି ଆପଣମାନେ ଫର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଅଛନ୍ତି, ତାଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।